ଧର୍ମଶାଳାର ପ୍ରସିଦ୍ଧ 144ତମ ଐତିହାସିକ ମୁନ୍ସୀ ମେଳଣ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। 1876 ମସିହାରୁ ପାଳିତ ହୋଇଆସୁଥିବା ମେଳଣ ଉତ୍ସବ ମିଳନର ପର୍ବ ହୋଇଛି। ହିନ୍ଦୁ ମୁସଲିମ ସମସ୍ତେ ଏହି ପର୍ବକୁ ମିଳିମିଶି ପାଳନ କରିଥାନ୍ତି। 50ରୁ ଉର୍ଦ୍ଧ ଛୋଟ ବଡ଼ ବିମାନ ମେଳଣ ପର୍ବରେ ସାମିଲ ହୋଇଥିଲା। ସ୍ୱର୍ଣ୍ଣରୂପା ଆଭୂଷଣରେ ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ପୁରୁଣା ପରମ୍ପରାର ବାଦ୍ୟ ନୃତ୍ୟ ସହିତ ବାଜାବାଣ କୀର୍ତ୍ତନ ଏବଂ ରୋଷଣୀରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଆପଣମାନେ ଜାଣିଥିବେ ଧର୍ମଶାଳା ଥାନା ତରଫରୁ ଏଥର 147ତମ ମୁନ୍ସୀ ମେଳନ ପାଳନ କରିବାକୁ ଯାଉଛୁ। ଆଜିକୁ 147 ବର୍ଷ ହେଲା ଏହି ଧର୍ମଶାଳାର ଭାଇଚାରା ମୁନ୍ସୀ ମେଳନ ପାଳନ କରାହେଉଛି। ଆଜିର ଦିନରେ 42 ବଡ଼ ବିମାନ ଆଉ 35 ଛୋଟ ବିମାନ ଆସିଛନ୍ତି। ଏ ଥାନପତି ଠାକୁରଙ୍କୁ ରାଧାକୃଷ୍ଣଙ୍କୁ ନେଇ ଆମ ଗାଁର ଗ୍ରାମଦେବ ଯିଏ ଥିଲେ ଏଇ ଥାନା କଡ଼ରେ ତାଙ୍କର ସ୍ଥିତିବାନ ସମ୍ପତ୍ତି ଜାଗା ବି ଅଛି, ସେଇଠି ମେଳଣ ହେଉଥିଲା। ତତ୍କାଳୀନ ବ୍ରିଟିଶ ସମୟରେ ଜଣେ ମୁନ୍ସୀ ବାବୁକୁ ଏଠି କ'ଣଟା ହେଉଛି ଚିନ୍ତା କରି କ'ଣ ବାଜାବାଣ ଏତେ ଫୁଟୁଛି କାହିଁକି ଏଭଳି ହେଉଛି ଇଏ ପଳେଇ ଆସି ବୁଝିଲେ ଦେଖିଲେ ଯେ ଏଇଭଳି ଗୋଟେ ଘଟଣା ଘଟୁଛି। ସିଏ କ'ଣ କଲେ ଏଇ ଥାନା ଅଣ୍ଡରରେ ଯେତେ ଠାକୁରବାଡ଼ି ଅଛନ୍ତି ସବୁ ଠାକୁରବାଡ଼ିଙ୍କୁ ମୁରବୀମାନେ ଲଗାଇକି ଏଇ ମୁନ୍ସୀ ମେଳଣକୁ ଆରମ୍ଭ କରିଥିଲେ, ଯାହା ଆଜି 147 ବର୍ଷରେ ପଦାର୍ପଣ କରିପାରିଛି। ବହୁତ ବି ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏଠି ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କଲୁ, ସବୁ ଜିନିଷ ବି କିଣିଲୁ, ବୁଲାବୁଲି କଲୁ, ବହୁତ ଖୁସି ଅଛୁ। ବିବାହଟା କି ବହୁତ ଖୁସି ଲାଗୁଛି, ଦୋକାନ ବଜାର ବସିଛି, ଭଲ ଲାଗୁଛି, ବର୍ଷକୁ ଥରେ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳରେ 1942 ମସିହା ପରଠାରୁ ଆରମ୍ଭ ହୋଇଥିବା ମୁନ୍ସୀ ମେଳଣ ଆଜି ଏକ ଗଣପର୍ବ ଭାବରେ ପାଳିତ ହେଉଛି। ଇଂରେଜ ଶାସନ ସମୟରେ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ, ସେହି ସମୟରେ ଆକ୍ରୋଶ ହୋଇ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ହୋଇଯାଇଥିଲା। ଆଉ ତାପରେ ଭଣ୍ଡାରୀ ପୋଖରୀ ଥାନାକୁ ଥାନାବାବୁ ହୋଇ ଆସିଥିଲେ ବାବୁଲାଲ ମୁନ୍ସୀ। ସେହି ସମୟରେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଅଞ୍ଚଳରେ ମୁନ୍ସୀ ମେଳଣ ପାଳିତ ହୋଇଛି। ଯେ ଉପକୂଳ ଓଡ଼ିଶାରେ ଯେତେବେଳେ ବ୍ରିଟିଶ ଶାସନ ଯେତେବେଳେ ଥିଲା, ଦବଦବା ଥିଲା, ସେହି ସମୟରେ ଭଣ୍ଡାରୀ ପୋଖରୀ ଥାନାରେ ଏଠି ସ୍ଥାନୀୟ ସଂଗ୍ରାମୀ ଏବଂ ଯୁବକମାନେ ଥାନା ପୋଡ଼ି ଦେଇଥିଲେ। ଏହା 1942 ଏବଂ 17 ତାରିଖରେ ଏହା ଘଟିଥିଲା। ଏହାର କିଛିଦିନ ପରେ ତତ୍କାଳୀନ ଥାନା ମୁନ୍ସୀ ସାହେବ ଯେଉଁ ମୁନ୍ସୀ ମେଳଣ ଆରମ୍ଭ କରିଥିଲେ, ଲୋକଙ୍କ ମଧ୍ୟରେ ସୁସମ୍ପର୍କ, ପୁଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ, ଲୋକ ଏବଂ ପୁଲିସ ମଧ୍ୟରେ, ଜନସାଧାରଣ ଏବଂ ପୁଲିସ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବା ପାଇଁ ଯେଉଁ ପର୍ବ ଆରମ୍ଭ କରିଥିଲେ ଦୋଳ ଉତ୍ସବରେ ଯେଉଁ ମୁନ୍ସୀ ମେଳଣ, ତାହା ଆଜି 81 ବର୍ଷରେ ପହଞ୍ଚିଛି। ତ ଏହାକୁ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଛି। ମୁନ୍ସୀ ମେଳନ ଆମର ଏଇ ମେଳନଟା ପାଇଁ ଆମର ପୋଲିସ ଆଉ ମାନେ ଜନସାଧାରଣଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରାଯାଇଛି। ଆମର ପ୍ରଥମେ ଯେତେବେଳେ ଥାନା ପୋଡ଼ି ହେଇଥିଲା ସେତେବେଳେ ଲୋକ ଆଉ ପୋଲିସଙ୍କ ଭିତରେ ବହୁତ ବିଶୃଙ୍ଖଳା ଥିଲା। ସେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁକି ଆମର ସେତେବେଳେ ଯେଉଁ ମୁନ୍ସୀ ଥିଲେ ସିଏ କ'ଣ କରିଥିଲେ ନା ଏଇ ମେଳନଟାକୁ ସୃଷ୍ଟି କରିଥିଲେ। ଭଣ୍ଡାରୀ ପୋଖରୀ ହେଉଛି ଏକ ପ୍ରସିଦ୍ଧ ଐତିହାସିକ ସ୍ଥାନ, ଆରମ୍ଭ ହୋଇଯାଇଛି ଭଣ୍ଡାରୀ ପୋଖରୀର ଗଣପର୍ବ। ତ ଏଇ ପର୍ବରେ ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଠିକି ବୁଲିବାକୁ ଆସିଛି। ଐତିହାସିକ ମୁନ୍ସୀ ମେଳନ ପୋଲିସ ଏବଂ ପବ୍ଲିକମାନଙ୍କ ମଧ୍ୟରେ ଗୋଟେ ଭଲ କୋଅର୍ଡ଼ିନେସନ୍ ରହୁଛି। ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ମୁନ୍ସୀ ମେଳନଟି ବନ୍ଦ ଥିଲା। ଏ ବର୍ଷ ଭଲ ଉତ୍ସାହର ସହିତ ପୋଲିସ ଏବଂ ଜନସାଧାରଣ ଏହାକୁ ପାଳନ କରୁଛନ୍ତି। ଲୋକଙ୍କ ଭୟ ଦୂର କରିବାର ମାଧ୍ୟମ ହୋଇଛି ଏହି ଐତିହାସିକ ମୁନ୍ସୀ ମେଳନ, ଯାହାକି ଦୀର୍ଘ ବର୍ଷ ହେବ ଭଦ୍ରକ ଭଣ୍ଡାରୀ ପୋଖରୀ ଏବଂ ଯାଜପୁର ଧର୍ମଶାଳା ଅଞ୍ଚଳରେ ମୁନ୍ସୀ ମେଳନ ପାଳିତ ହେଉଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁ ଏବଂ ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍।